ଚାଲନ୍ତୁ, କିଏ ଦେଖିବ ଚନ୍ଦେଶ୍ୱର ବାବାଙ୍କର ମନ୍ଦିର ଆଉ ଚନ୍ଦେଶ୍ୱର ବାବାଙ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆମମାନେ ବାହାରି ଯାଇଥିଲୁ ଗାଡ଼ି ଧରିକି ସବୁ ଚନ୍ଦେଶ୍ୱର। ତ ଫାଷ୍ଟ ଚାଲି ଯାଇଥିଲୁ ସକାଳୁ ସକାଳୁ 7ଟାରୁ ଉଠିକି। ତ ଦେଖିପାରୁଥିବେ କେମିତି ଟାଇପ୍ର କୁହୁଡ଼ି। କୁହୁଡ଼ି ତ ବହୁତ ହିଁ ଥିଲା। ଆମମାନେ କୁହୁଡ଼ିକୁ ଖାତିର ନ କରି ଚାଲିଗଲୁ ବାବାଙ୍କ ଦର୍ଶନ। ରାଧାକୃଷ୍ଣ ସାଙ୍ଗମାନେ, welcome କରୁଛୁ ମୋର ଆଉ ଗୋଟେ ବ୍ଲଗ୍କୁ। ତ ଏଠି ଫାଷ୍ଟ ସାର୍ ନେଇ ଆସିଥିଲେ ଗରମା ଗରମରୁ କିଛି ଚପ୍, ସିଙ୍ଗଡ଼ା ଆଉ ମିଠା, କାରଣ ପୂଜା ସରିଲା ପରେ ସେଠି ଆମମାନେ ଭଲ ଜିନିଷ ଯେହେତୁ ଖାଇବା ପାଇଁ ପାଇବୁ ନ ପାଇବୁ, ତ ସାର୍ ସେଥିପାଇଁ ନେଇ ଆସିଥିଲେ ଆଗରୁ। ତାପରେ ଏଠି ଆମେ ଫାଇନାଲି ଚନ୍ଦେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଏଠି ସାଇଡ଼୍ରେ ବହୁତ ସାରା ଦୋକାନ, ମେଳା ଯେହେତୁ। ଆଉ ଏଇଟା ଥିଲା ତାର ମେନ୍ ଗେଟ୍। ମେନ୍ ଗେଟ୍ର ଡେକୋରେଟ୍ ଦେଖିପାରୁଥିବେ କେତେ ସୁନ୍ଦର, ଶିବ ପାର୍ବତୀଙ୍କର ଅଛି, ମହାଦେବ ଆଉ ଗୌରୀ ମାତାଙ୍କର। ତାପରେ ଏଠି ଥିଲା ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରରେ ଆମେମାନେ ପହଞ୍ଚି ଯାଇଥିଲୁ। ତାପରେ ସାର୍ ଏଠି ଟିକେଟ୍ କାଟିଥିଲେ, କାରଣ ଟିକେଟ୍ ବିନାରେ ପଶି ହେବନି ପୂଜା ପାଇଁ। ଆଉ ଇଏ ତାପରେ ହେଇଯାଇଥିଲା ଆମର ଟିକେଟ୍। ତାପରେ ଆମେମାନେ ଯାଇଥିଲୁ ଭିତରକୁ। ଦେଖିପାରୁଥିବେ, ଇଏ ଚନ୍ଦେଶ୍ୱର ମନ୍ଦିର ପୁରା ବ୍ୟାକଗ୍ରାଉଣ୍ଡ। ଏଇଟା ମେନ୍ ମନ୍ଦିର ସାମ୍ନାରେ, ଆଉ ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍, ଏମିତି ସବୁ ସାଇଡ଼୍ରେ ମନ୍ଦିର ଅଛି। ତ ଏଇଠି ସାଇଡ଼୍ରେ ମୁଁ ସବୁ ଦୋକାନ ବି ବସିଛି, ଯେଉଁ ପୂଜା ସାମଗ୍ରୀ ଯିଏ କିଣିବ, ତା ପାଇଁ ପୂଜା ସାମଗ୍ରୀ କିଣିକି ସିଏ ଭିତରକୁ ଯିବ। ତ ଆମମାନେ ଯେହେତୁ ଘରୁ ନେଇ ଯାଇଥିଲୁ ପୂଜା ସାମଗ୍ରୀ, ତ ସାର୍ କହିଲେ କିଛି କିଣିବା ଦରକାର ନାହିଁ। ଆଉ ଏଇଠି ସମସ୍ତେ ଆମେ ଚାଲି ଯାଇଥିଲୁ ଗୋଡ଼ ଧୋଇବା ପାଇଁ, କାରଣ ମନ୍ଦିର ଯେହେତୁ ଯିବୁ, ତ ଆସିଥିଲୁ, ଗୋଡ଼ କ୍ଲିନ୍ ସବୁ ପରିଷ୍କାର ହେଇକି ତାପରେ ମନ୍ଦିର ଯିବୁ। ତ ଏଠି ଗୋଡ଼ ଧୋଇଥିଲୁ। ତାପରେ ଆମେ ଚାଲି ଯାଇଥିଲୁ ମନ୍ଦିର ପୂଜା କରିବା ପାଇଁ। ପୂଜା କରିବା ପାଇଁ ପ୍ରଥମ ଯାଇଥିଲୁ ଆମେ ବୃଷଭ ରାଜଙ୍କୁ ଆମ ଦୁଃଖ ଜଣେଇବା ପାଇଁ। ସମସ୍ତେ ଦେଖି କାନ ପାଖରେ ସବୁ କହୁଛନ୍ତି। ତାପରେ ଆମେ ଜଣେଇବା କରି ସମସ୍ତେ ବୃଷଭ ରାଜଙ୍କୁ ଆଗେ ଜୁହାର କଲୁ। ତାପରେ ଚାଲି ଯାଇଥିଲୁ ମନ୍ଦିର। ଦେଖିପାରୁଥିବେ, ବେଶୀ ଭିଡ଼ ନଥିଲା ଲୋକ। ଆମ ଯାହା ହଉ ଭାଗ୍ୟରେ ଆମର ଦର୍ଶନ ଥିଲା ଆଉ ସୁନ୍ଦର ଭାବରେ ଫାଙ୍କା ବି ଥିଲା। ତାପରେ ଏଠି ଦେଖିପାରୁଥିବେ ଗୋଟା ଗୋଟା ବୃଷଭ। ଯେହେତୁ ଶିବ ବାବାଙ୍କର ମନ୍ଦିର, ତ ବୃଷଭ ତ ନିହାତି ରହିବେ। ତାପରେ ଆମେମାନେ ଭିତରକୁ ଏଣ୍ଟ୍ରି କରିଥିଲୁ ଆଉ ଏଠି ଗେଟ୍ ପାଖରେ ଜଣେ ନନା ଥିଲେ। ତାପରେ ଆମେମାନେ ଭିତରକୁ ଯାଇଥିଲୁ। ଦେଖନ୍ତୁ, ଏଠି ଟିକେ ଭିଡ଼ ଥିଲା ବାସ୍, ବେଶୀ ଭିଡ଼ ନୁହେଁ, କିନ୍ତୁ ଅଲଗା ଦିନମାନଙ୍କରେ ବହୁତ ଭିଡ଼। ଆଉ ଏଠି ଦେଖିପାରୁଥିବେ, ମାନେ ବାବାଙ୍କ ମନ୍ଦିର ଦ୍ୱାରଟା କାରୁକାର୍ଯ୍ୟ ତ ବହୁତ ସୁନ୍ଦର ହେଇଛି ମନ୍ଦିର। ନିହାତି ଭାବରେ ଆସନ୍ତୁ, ଦେଖନ୍ତୁ ମନ୍ଦିରକୁ ଆଉ ବାବାଙ୍କର ଦର୍ଶନ କରନ୍ତୁ। ବହୁତ ହି ଶାନ୍ତି ଆଉ ଆନନ୍ଦ ଲାଗିଥାଏ। ତ ଯେହେତୁ ଭୋଳା ବାବା ଆମର, ତ ତାଙ୍କର ଦର୍ଶନ ଏଠି ହେଇଥିଲା। ତାପରେ ଆମେମାନେ ସମସ୍ତେ ପୁଷ୍ପାଞ୍ଜଳି ଦେଇଥିଲୁ ଆଉ ପୂଜା ଦେଇଥିଲୁ। ତାପରେ ଆମେମାନେ ପୂଜା କରିକି, ପୁଷ୍ପାଞ୍ଜଳି ଦେଇକି ଚାଲି ଯାଇଥିଲୁ। ଆଉ ସେମିତି ବିଶେଷ ଭିଡ଼ ବି ନଥିଲା। ଆଉ ଫୁଲର ସାଜସଜ୍ଜା ଦେଖିପାରୁଥିବେ ବାବାଙ୍କର। ତ ଏଠି ସେମିତି ବାବାଙ୍କର ଗୋଟେ ମନ୍ଦିର ଥିଲା ଆଉ ଛାମୁ ଥିଲା। ସମସ୍ତେ ପୂଜା ଥାଳି ନେଇକି ଆସିଥିଲେ ପୂଜା କରିବା ପାଇଁ। କିଏ କେମିତି ଆସିଛନ୍ତି ବାଂଲାରେ। ତ ସମସ୍ତେ ଏଠି ପୂଜା କରିସାରିକି ତାପରେ ଆମେମାନେ ବାହାରି ଯାଇଥିଲୁ। ବାହାରି ସାରିକି ଏଠି ଦେଖିପାରୁଥିବେ, ସାମ୍ନାରେ ଗୋଟେ କୁଣ୍ଡ ଅଛି। ଏଇଟା ତାର ନାଳିଟା, ଏଇଠି କୁଣ୍ଡଟା। ଯାହା ବି ଆମେ ସେଇଠି ପକଉଛୁ, ତ ଏଇଠି ଆସିକି କୁଣ୍ଡରେ ପଡ଼ୁଛୁ। ସେଇଟା ସାର୍ ଆମକୁ ବୁଝାଉଥିଲେ ଯେ ଏମିତି ଏମିତି କୁଣ୍ଡ। ଏଠି ଦେଖିପାରୁଥିବେ ସମସ୍ତେ କେମିତି ବାନ୍ଧିଛନ୍ତି ମାନସିକ। ତ ଏଇଠି କୁଣ୍ଡରେ ଯାହା ବି ହେଉଛି, ତ କୁଣ୍ଡରେ ଆସିକି ସେଇଠି ପଡ଼ୁଛି। ତ ଇଏ ଥିଲା ବାବାଙ୍କ ମନ୍ଦିର କୁଣ୍ଡ। ଆମେମାନେ ସମସ୍ତେ ଦେଖିଲୁ କୁଣ୍ଡକୁ ଯାଇକି ପାଖରୁ। ଆପଣମାନେ ବି ଆସନ୍ତୁ, ନିହାତି ଚନ୍ଦେଶ୍ୱର ବାବାଙ୍କର ଦର୍ଶନ କରନ୍ତୁ। ଆଉ ଏଇଠି ଗଛ ଉପରେ ସବୁ ସଉଣି, ଯେହେତୁ କାହାର କ'ଣ ମାନସିକ ଥିବ, ତାପରେ ସିଏ ସେଥିରେ ବାନ୍ଧିବ। ତାପରେ ଆମେମାନେ କିଛି ଫଟୋ ଉଠେଇଥିଲୁ ଆଉ କିଛି ଜିନିଷ କିଣିଥିଲୁ, ଦୀପ ଫିପ। ତ 10 ଟଙ୍କା ଥିଲା ଦୀପ, ତ ବହୁତ ଶସ୍ତା ଜିନିଷ। ଆଉ ଏଠି କିଛି ପଚରା ପୁଚରି କରିଥିଲୁ ପଥରି ପାଇଁ। ତ ମୁଁ ନେଇନଥିଲି ପଥରି, କାରଣ ଏତେ ଭାରି ଜିନିଷ ବୋହି ହେବନି, ତ ମୁଁ ଆଣିନଥିଲି। କିନ୍ତୁ ପଚାରିଥିଲେ, ବୁଝିଥିଲେ ତାର ଦାମ। ତାପରେ ଆମେମାନେ ସାଇଡ଼୍ ମନ୍ଦିର ଯାଇଥିଲୁ। ଏଠି ଯେଉଁଠି ଦୁର୍ଗା ମାଙ୍କର ମନ୍ଦିର ରାଇଟ୍ ସାଇଡ଼୍ରେ ଥିଲା ମନ୍ଦିର, ଶିବ ମନ୍ଦିରଙ୍କ ରାଇଟ୍ ସାଇଡ଼୍ରେ ଥିଲା ଦୁର୍ଗା ମାଙ୍କର ସୁନେଲି କଲର୍ ମୂର୍ତ୍ତି। ବହୁତ ସୁନ୍ଦର ଦେଖାଯାଉଥିଲା ମୂର୍ତ୍ତି, ମନ୍ଦିର ଆଉ ଦେବୀଙ୍କୁ। ତାପରେ ଆମେମାନେ ଚାଲି ଯାଇଥିଲୁ ସବୁ ସାଇଡ଼୍ରେ। ଏଠି ଦେଖିପାରୁଥିବେ ମନ୍ଦିର, ମେନ୍ ମନ୍ଦିର, ତାର କାରୁକାର୍ଯ୍ୟ ବହୁତ ସୁନ୍ଦର ଥିଲା। ତାପରେ ଆମେମାନେ ଲେଫ୍ଟ ସାଇଡ଼୍ରେ ଥିଲା ଜଗନ୍ନାଥଙ୍କ ମନ୍ଦିର, ସେଠି ଆମେ ଯାଇଥିଲୁ, ଦର୍ଶନ କରିଥିଲୁ। ବହୁତ ସୁନ୍ଦର ସବୁ ସଜାବଟ ହେଇଛି ପ୍ରଭୁଙ୍କର ସବୁ ବିଗ୍ରହ ମୂର୍ତ୍ତି ଯେଉଁଟାକି। ତ ଏଠି ଆମେମାନେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ତାପରେ ଆମେମାନେ ଜଗନ୍ନାଥଙ୍କୁ ପ୍ରଣାମ କରିକି ବାହାର, ତାପରେ ଜଗନ୍ନାଥଙ୍କୁ ପ୍ରଣାମ କରିକି ଆମେମାନେ ସାଇଡ଼୍ରେ ଗୋଟେ ଥିଲା ମନ୍ଦିର, ଯେଉଁଟାକି ସେଥିରେ ଥିଲେ ଗଣେଶ ବାବା, ସରସ୍ୱତୀ ମା, ତ ସେମାନଙ୍କ ପାଖକୁ ଯାଇଥିଲୁ, ସେଠି ଦର୍ଶନ କରିଥିଲୁ। ତାପରେ ଆମେମାନେ ବାହାରି ଯାଇଥିଲୁ ଦର୍ଶନ କରିକି, କିଛି ଦୋକାନ ଆଉ ଟିକେ ଦେଖିଦେଇଥିଲୁ। ଝିଅମାନଙ୍କର ତ ଜାଣିଛନ୍ତି, ଦୋକାନରେ ଜିନିଷ କିଣିବା ପାଇଁ ସବୁବେଳେ ଆଗ୍ରହ। ତାପରେ ଆମେମାନେ ବ୍ୟାକ୍ ଗେଟ୍ ଦେଇକି ବାହାରି ଯାଇଥିଲୁ। ଏଠି ଏଇଟା ଥିଲା ତାର ବ୍ୟାକ୍ ଗେଟ୍। ତାପରେ ଏଠି କିଛି ତାଙ୍କର ବୋଧେ ମାନେ ବିଗ୍ରହ ଘରକୁ ନେଉଥିଲେ, ଯେଉଁଟାକି ପୂଜା ପାଇଁ, ଅଷ୍ଟମ ପ୍ରହରୀ ପାଇଁ। ତ ସବୁ ତାଙ୍କର ଡାନ୍ସ କରି କରି ଭଗବାନଙ୍କୁ ନେଇକି ଯାଉଥିଲେ। ଏଠି ଦେଖିପାରୁଥିବେ, ତାଙ୍କର କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ନେଇକି ଯାଉଛନ୍ତି। ତାପରେ ଆମେମାନେ ଏଇଟା ବାହାରି ଯାଇଥିଲୁ ମନ୍ଦିରରୁ। ତାପରେ ଆମେମାନେ ଏଇଠି ଦେଖିପାରୁଥିବେ, କିଛି ଚନ୍ଦନେଶ୍ୱର ବାବାଙ୍କ ପାଖରେ ଚୁଟି ପକାନ୍ତି ଛୁଆମାନଙ୍କର, ତ ଏଇଠି ଚୁଟି ପକା ହେଉଥିଲା ସାଇଡ଼୍ରେ। ତାପରେ ଆମେମାନେ ଚାଲି ଯାଇଥିଲୁ ପେଟ ପୂଜା କରିବା ପାଇଁ, କାରଣ ଭଗବାନଙ୍କ ଦର୍ଶନ ପରେ ପେଟ ପୂଜା ନିହାତି ଦରକାର। ପେଟରେ ଦୌଡ଼ିଥିଲା ମୂଷା। ତାପରେ ଆମେମାନେ ମୟୂରଭଞ୍ଜିଆ ତ ନେଇଯାଇଥିଲୁ, ତ ଚପ୍ ସିଙ୍ଗଡ଼ା ସାର୍ ନେଇଯାଇଥିଲେ ଗରମା ଗରମ। ତାପରେ ଆମେମାନେ ମୁଢ଼ି ନେଇଥିଲୁ ଆଉ ସବୁ ଜିନିଷ ସାମଗ୍ରୀ ଘରୁ ହିଁ ନେଇକି ଯାଇଥିଲୁ। ତ ଏଠି ମୁଢ଼ି, କାକୁଡ଼ି ଆଉ ଚପ୍, ସିଙ୍ଗଡ଼ା, ମିଠା ସବୁ ଦବେଇକି ଖାଇ ଦେଇଥିଲୁ ମିକ୍ସଚର ସହିତ। ମାନେ ବି ଚନ୍ଦନେଶ୍ୱର ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you for.